ଯାତ୍ରା ବହୁତ ବଢ଼ୁଛି ରାଧା ଗୋବିନ୍ଦଜୀଙ୍କର। ଆପଣ ଆସିଥିଲେ, କ'ଣ ବାର୍ତ୍ତା ଦେବେ ଏ ଅବସରରେ? ଆଜି ହେଉଛି ପବିତ୍ର ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀଉଙ୍କର ଚନ୍ଦନ ଯାତ୍ରାର ଶେଷ ପର୍ବ, ଅର୍ଥାତ୍ ଉଦଯାପନୀ ଉତ୍ସବ। ଏବଂ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତମାନେ ଏଠି ଏକାଠି ହେଇଛନ୍ତି ଆଉ ତାଙ୍କ ଚନ୍ଦନ ଯାତ୍ରା ଚାପ ଖେଳ ସେମାନେ ଉପଭୋଗ କରୁଛନ୍ତି। ତେଣୁ ପ୍ରଥମେ ମୁଁ ଶ୍ରୀ ଶ୍ରୀ ଜୀଉଙ୍କ ନିକଟରେ, ରାଧା ଗୋବିନ୍ଦ ଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆମକୁ ଆଶୀର୍ବାଦ କରନ୍ତୁ, ଆମର ସର୍ବଦୋଷ କ୍ଷମା କରନ୍ତୁ ଏବଂ କେନ୍ଦ୍ରାପଡ଼ାବାସୀଙ୍କୁ ସୁଖରେ ରଖନ୍ତୁ। ଆଉ ଚାପର ମହାତ୍ମା ଆପଣ ଜାଣନ୍ତି, ଏଇ ନିରାକ ସମୟରେ ମଦନ ମୋହନ ଯେହେତୁ ପ୍ରତିନିଧି ଠାକୁରଙ୍କ, ସେ ଆସନ୍ତି ଏଠି। ରାଧା ଗୋବିନ୍ଦ ଜୀଉଙ୍କର ପ୍ରତିନିଧି ବର୍ତ୍ତମାନ ଚାପ ଖେଳୁଛନ୍ତି। ୟାକୁ କୁହନ୍ତି ମାନେ ଚନ୍ଦନ ଯାତ୍ରା। ଚନ୍ଦନ ଲେପନ କରି ସେ ମାନେ ନୌକା ବିହାର କରୁଛନ୍ତି। ଭକ୍ତମାନେ ବେଶ ଆଗ୍ରହ ସହକାରେ, ଭକ୍ତିର ସହକାରେ ତାକୁ ଦେଖି ଉପଭୋଗ କରୁଛନ୍ତି, ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ଏବଂ ଆଶୀର୍ବାଦ ପ୍ରାର୍ଥନା କରୁଛନ୍ତି। ଆଜି ଦିନରେ ମୁଁ ସମସ୍ତଙ୍କ ଶୁଭକାମନା କରୁଛି ଏବଂ ଶ୍ରୀ ଶ୍ରୀ ରାଧାଗୋବିନ୍ଦଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ସମସ୍ତଙ୍କୁ ଆମର ଏଇ ଅଞ୍ଚଳବାସୀ କହିଲେ 19 ପାଖାପାଖି ଆମର କାକଟବାସୀ, କେନ୍ଦ୍ରାପଡ଼ା ସମେତ କେନ୍ଦ୍ରାପଡ଼ାବାସୀ, ଆଦିବାସୀଙ୍କ ଉପରେ କୃପା ଦୃଷ୍ଟି ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯାହାଫଳରେ ସେ ସମସ୍ତେ ତାଙ୍କର ଅବଶିଷ୍ଟ ସମୟ ଭଲରେ କଟିବ, ବିନା ଯନ୍ତ୍ରଣାରେ କଟିବ। ଏଠି ଯନ୍ତ୍ରଣାମୁକ୍ତ ଜୀବନ, ରୋଗମୁକ୍ତ ଜୀବନ, ସୁଖମୟ ଜୀବନ ମୁଁ ପ୍ରାର୍ଥନା କରୁଛି ପ୍ରଭୁଙ୍କ ନିକଟରେ ଆମ ସମସ୍ତଙ୍କ ପାଇଁ, ସମବେତ ଭକ୍ତମାନଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଶ୍ରୀ ଶ୍ରୀଜୀଉଙ୍କ ନିକଟରେ ଆଜିର ଏ ପବିତ୍ର ଚନ୍ଦନ ଯାତ୍ରାର ଉଦଯାପନୀ ଅବସର।